ଡାଇଗ୍ରାମ ଟାକୁ ଏଥିପାଇଁ ତୁମେ ସାମ୍ନାକୁ ଆଣିଲେ କି ବାରମ୍ବାର ବାରମ୍ବାର ଗୋଟେ ଜିନିଷକୁ ରିପିଟ୍ କଲେ ତୁମ ମାଇଣ୍ଡରେ ସେଇଟା ବସିଯିବ ଯେ ଫ୍ରାକ୍ସନ୍ ଅଣ୍ଡରରେ କ'ଣ ଆସୁଛି। ଫ୍ରାକ୍ସନକୁ ଆମେ ତିନି ପ୍ରକାର ଡିଭାଇଡେଡ୍ କରିଥିଲେ, ସିମ୍ପୁଲ ଫ୍ରାକ୍ସନ, ଡେସିମାଲ ଫ୍ରାକ୍ସନ, କଣ୍ଟିନ୍ୟୁ ଫ୍ରାକ୍ସନ। ଆମେ କଣ୍ଟିନ୍ୟୁ ଫ୍ରାକ୍ସନ ପଢ଼େଇଥିଲେ, ତା ଦେହରେ ଗୋଟେ ଡାଉଟ୍ ବାହାରିଛି, ସେ ଡାଉଟ୍ଟାକୁ ମୁଁ ଦେଖିବି ଆଜି, ମାନେ କ'ଣ ଡାଉଟ୍ଟା ଆମର ଥିଲା ଦେଖିବି। ଆଉ ଜଣେ କିଏ ଆସିଲେ? ରଶ୍ମି ଭାଇ, ଆଚ୍ଛା ସେ ଡାଉଟ୍ଟା ମୁଁ ତୁମକୁ କ୍ଲିୟର କରେଇଦେବି। କିଏ ଦେଖିଛ କି ଘରେ ଡାଉଟ୍? ତୁ ସ୍ୱାଧୀନ ଦେଖିଛ? ସୁକୁମାର, ନମସ୍କାର। ହଁ ରଶ୍ମି ଭାଇ ସାର। ହଁ ସାର, ମୁଁ ଠିକ୍ ଅଛି। ଆମର ଆମର ଆକ୍ଚୁଆଲି ମାନେ ପ୍ରୋସେସ୍ ଠିକ୍ ଥିଲା ଯେ କୋଉଠି ଗୋଟେ କାଲକୁଲେସନ ମିଷ୍ଟେକ୍ ହେଇଯାଇଥିଲା, ହେଲା ମୁଁ ଦେଖିଲି ଯାଇ ପଛରେ ଯାହାଟା କହିଛି ସେଇ ହିଁ ପ୍ରୋସେସ, ବାକି କୋଉଠି ଯେ ମିଶାଣ ଫେଡ଼ାଣ ବେଳେ କୋଉଠି ଟିକେ ମିଷ୍ଟେକ୍ ହେଇଯାଇଛି। ଓକେ, ତାକୁ ଆଜି କେୟାରଫୁଲି ଦେଖିବ। ମିଶାଣଟା ନୁହେଁ କି ମୋର ଗଡାକ ପ୍ରାକ୍ଟିସ କଲେ ହେଇଯାଉଛି, ମିଶାଣଟା ମୋର ଖାଲି ଭୁଲ ଭାଲ ହଉଛି ବାରମ୍ବାର କଲେ। ଆଚ୍ଛା ଦେଖିବା, ଠିକ୍ ଅଛି। ଆମକୁ ଟିକେ ଆଜି ମାନେ ସାର ମଲ୍ଟିପ୍ଲିକେସନ ଆଉ ଡିଭିଜନ ଟା ଟିକେ ଖାଲି ରିକଲ କରେ। ତାହେଲେ ଏବେ ସିମ୍ପଲ ଫ୍ରାକ୍ସନ ଅଣ୍ଡର ରେ କ'ଣ ପଢିବା? ନା ପ୍ରପର ଫ୍ରାକ୍ସନ ପଢିବା, ଇମ୍ପ୍ରପର ଫ୍ରାକ୍ସନ ପଢିବା, ମିକ୍ସ ଫ୍ରାକ୍ସନ ପଢିବା? ତ ଏ ଯୋଉ ସିକ୍ୱେନ୍ସିଆଲି ଲେଖିଲେ କି ନୋଟ୍ କରିଦେଲେ ତୁମକୁ ବୁଝିବା ପାଇଁ ବହୁତ ମାନେ କ୍ଲିଅର ହେଇଯିବ। ତମେ ଯିଏ ଲେଖିବା କଥା ଏଇ ଡାଇଗ୍ରାମଟାକୁ ଲେଖିଦିଅ, ବା ଯଦି ଲେଖିଛ ତାକୁ ସ୍କିପ୍ କର। ତାହେଲେ ଯୋଉ ସିମ୍ପୁଲ ଫ୍ରାକ୍ସନ, ପ୍ରପର ଫ୍ରାକ୍ସନ, ଇମ୍ପ୍ରପର ଫ୍ରାକ୍ସନ, ଯାହା ସିମ୍ପୁଲ ଫ୍ରାକ୍ସନ ପାଇଁ ଏଇ ପ୍ରପର ଫ୍ରାକ୍ସନର ଆଉ ଇମ୍ପ୍ରପର ଫ୍ରାକ୍ସନ ୟାଠୁ ଟିକେ ଟିକେ ଖାଲି ଜଷ୍ଟ ମୁଁ କହି ରଖିଥିଲି କେତେବେଳେ ନା, ଯେତେବେଳେ ନମ୍ବର ସିଷ୍ଟମ ପଢ଼ାଉଥିଲି ତା ଦେହରେ ନମ୍ବର ଅଣ୍ଡରରେ କ'ଣ କ'ଣ ଆସୁଥିଲା ମୁଁ ଜଷ୍ଟ କହି ରଖିଥିଲି। ତାହେଲେ ଆ ଦେହରେ ଦୁଇ ତିନିଟା ଖାଲି ଥିଓରି ଅଛି ତୁମକୁ ଲେଖିବାକୁ ପଡ଼ିବ। ଦେଖ ପ୍ରପର ଫ୍ରାକ୍ସନ ଯୋଉଟାକି ଏନ୍ ଲେସ୍ ଦେନ୍ ଡି ଆର୍ କଣ୍ଡିସନ, ଇମ୍ପ୍ରପର ଫ୍ରାକ୍ସନ ହେଲା କ'ଣ କଣ୍ଡିସନ ଏନ୍ ଗ୍ରେଟର ଦେନ୍ ଡି କହିବି ଇଏ କ'ଣ ଏନ୍ କ'ଣ ଡି, ଆଉ ମିକ୍ସ ଫ୍ରାକ୍ସନ କ'ଣ, ମିକ୍ସ ଫ୍ରାକ୍ସନ ହେଲା ଡବ୍ଲୁ ପ୍ଲସ୍ ଯୋଉଟାକି ପ୍ରପର ଫ୍ରାକ୍ସନ, ଆ ମାନେ କ'ଣ। ଆଚ୍ଛା ପ୍ରପର ଫ୍ରାକ୍ସନ ମୁଁ ସେଇଆକୁ କହିଲି ଯେତେବେଳେ ନ୍ୟୁମରେଟରଟା ସ୍ମଲ୍ ଥିବ, ଡିନୋମିନେଟରଟା ଗ୍ରେଟର ଥିବ, ଅର୍ଥାତ୍ ସବୁବେଳେ 1/2, 3/5 ଏଇଭଳିଆ ସବୁବେଳେ ଉପର ନମ୍ବରଟା କ'ଣ ନ୍ୟୁମରେଟର ସବୁବେଳେ ସ୍ମଲ୍ ଥିବ ତଳ ନମ୍ବରଠାରୁ, ମୁଁ ସେତେବେଳେ କହିବି ତାକୁ ପ୍ରପର ଫ୍ରାକ୍ସନ, ବୁଝିହେଲା। ତ ଏଇ ଲାଇନ୍ଟା ଲେଖିଦିଅ, ଏଇ ଯୋଉ ଏନ୍ ଏନ୍ ଲେସ୍ ଦେନ୍ ଡି ଲେଖିଦିଅ, ନହେଲେ ନ୍ୟୁମରେଟର ଲେସ୍ ଦେନ୍ ଡିନୋମିନେଟର ଅଲୱେଜ୍ ବୋଲି ଲେଖିଦିଅ। ଆଉ ତା ତଳେ ଗୋଟେ ଲାଇନ୍ ଲେଖ, ମିକ୍ସ ଫ୍ରାକ୍ସନ ଇଜ୍ ସରି ମୁଁ କହି ରଖୁଛି, ଦ ଭାଲ୍ୟୁ ଅଫ୍ ପ୍ରପର ଫ୍ରାକ୍ସନ ଇଜ୍ ଅଲୱେଜ୍ ଲେସ୍ ଦେନ୍ ୱାନ୍। ତାହେଲେ ଲେସ୍ ଦେନ୍ ୱାନ୍ ପ୍ରପର ଫ୍ରାକ୍ସନର ଭାଲ୍ୟୁ ସବୁବେଳେ କ'ଣ ହବ ନା ସବୁବେଳେ ଲେସ୍ ଦେନ୍ ୱାନ୍ ହୋଇଥିବ, ଅର୍ଥାତ୍ ଆମେ ତାକୁ କହିପାରିବା P/Q ଲେସ୍ ଦେନ୍ ୱାନ୍ ବୋଲି ଆମେ କହିପାରିବା, P/Q ଲେସ୍ ଦେନ୍ ୱାନ୍ ବୋଲି କହିପାରିବା। ଆଚ୍ଛା ଏଠି ତୁମକୁ ମେ ବି କଣ୍ଡିସନରେ ପଚାରିପାରେ ଯେ କ'ଣ କ'ଣ କଣ୍ଡିସନ ହେଇପାରେ, ଯେ ପି ଲେସ୍ ଦେନ୍ କ୍ୟୁ, କ୍ୟୁ ସରି ପି ଗ୍ରେଟର ଦେନ୍ କ୍ୟୁ, କ୍ୟୁ ଲେସ୍ ଦେନ୍ ପି, ଅର୍ ପି ଲେସ୍ ଦେନ୍ କ୍ୟୁ, ପି ଇକ୍ୱାଲ କ୍ୟୁ, ଏଇ ଚାରିଟା ଭିତରେ କ'ଣ ଆସିବ, କୋଉ କଣ୍ଡିସନଟା ତମର ଆସିବ? ଆଚ୍ଛା ମତେ ମୁଁ III, IV ତ କୋଉଟା କୋଉଟା ଠିକ ହବ କହିଲ? ପ୍ରପର ଫ୍ରାକ୍ସନ କେସ୍ ରେ ପ୍ରପର ଫ୍ରାକ୍ସନ କୋଉଟା ଠିକ ହବ? ତ ଏଇଟା ଠିକ ହବ, କାହିଁକିନା ଆମେ କହିଛେ ପି ଟା ସବୁବେଳେ ଲେସ୍ ଦେନ୍ ହବ କାହାଠାରୁ ନା କ୍ୟୁ ଠାରୁ। ତ ଯଦି ପି ଲେସ୍ ଦେନ୍ କ୍ୟୁ ହେଲା ତାହେଲେ P/Q ବି ଲେସ୍ ଦେନ୍ ହବ ୱାନ୍ ଠାରୁ, ଫ୍ରାକ୍ସନ ଟା ସବୁବେଳେ ୱାନ୍ ଯେତେ ଫ୍ରାକ୍ସନ ଆସୁବି, ସପୋଜ 0.0935 ଇଏ ବି ସେଇ ୱାନ୍ ଠାରୁ କମ୍, କିମ୍ବା କିମ୍ବା ମାନେ ସପୋଜ 38/100 ଇଏ ବି ୱାନ୍ ଠାରୁ କମ୍, ସବୁବେଳେ ଫ୍ରାକ୍ସନଟା ଫ୍ରାକ୍ସନର ହୋଲ୍ ନମ୍ବର ହଉଛି ସବୁବେଳେ ୱାନ୍। କେମିତି ଫ୍ରାକ୍ସନର ହୋଲ୍ ନମ୍ବରଟା ୱାନ୍ ମୁଁ ତମକୁ ଦେଖାଉଛି, ସପୋଜ ଇଏ ହେଲା 3/5, ଆ ମାନେ କ'ଣ 3 parts ଆଉଟ୍ ଅଫ୍ 5 parts, 5 part ରୁ ମୁଁ 3 part ନେଲି, ଆର ରେଷ୍ଟ ପାର୍ଟ ମତେ କେତେ ବଳିଲା, ତାହେଲେ 5 part ରୁ 2 part ବଳିଲା, 5 ଭାଗରୁ 3 ଭାଗ ମୁଁ ନେଇଥିଲି, ମୋର ବଳିଲା କେତେ 5 ଭାଗରୁ 2 ଭାଗ ବଳିଲା, ତାହେଲେ ଆକୁ ମିଶେଇଲ ୱାନ୍ ହଉନି, ଏଲସିଏମ୍ ଯିବ 5, ଏଲସିଏମ୍ ଯିବ 5, 3+2, 5, 5/5=1, ତାମାନେ ଫ୍ରାକ୍ସନଟା ସବୁବେଳେ ହୋଲ୍ ନମ୍ବର, ସରି ଦୁଇଟା ଯାକ ଫ୍ରାକ୍ସନ ମିଶିଗଲେ ସବୁବେଳେ ହୋଲ୍ ନମ୍ବର ଆସିବ, ଆଉ ଗୋଟେ ଫ୍ରାକ୍ସନର ଭାଲ୍ୟୁ ହେଉଛି ସବୁବେଳେ ଲେସ୍ ଦେନ୍ ୱାନ୍। ଆଉ ଏଇ ଯୋଉ କଥାଟି ଏଇଟାକୁ ଇମ୍ପୋର୍ଟାଣ୍ଟ ଦେଇଦେବ ଯେ ମେ ବି ଏ ଥିଓରି ଯଦି ଗୋଟେ ପକେଇଦେଲା ତାହେଲେ ପ୍ରାୟତଃ ପଢୁଛି, ପ୍ରାୟ ଏଥରକଟା ପଡ଼ିବ କି ନାହିଁ ଆମେ ସେ କଥା ମୁଁ କହିବିନି, କିନ୍ତୁ ପଢୁଛି, ତମେ ଆକୁ ପଢିବାକୁ ବାଧ୍ୟ। ତ ସେକେଣ୍ଡ କେସ୍ ଥିଲା ଇମ୍ପ୍ରପର ଫ୍ରାକ୍ସନ ପରେ, ତାପରେ ଆମର ଆସିଲା କ'ଣ, ସରି ପ୍ରପର ଫ୍ରାକ୍ସନ ପରେ ଆସିଲା ସେକେଣ୍ଡ ଇମ୍ପ୍ରପର ଫ୍ରାକ୍ସନ। ଇମ୍ପ୍ରପର ଫ୍ରାକ୍ସନ କ'ଣ, ଏନ୍ ଗ୍ରେଟର ଦେନ୍ ଡି, ଇମ୍ପ୍ରପର ଫ୍ରାକ୍ସନରେ କ'ଣ ଏନ୍ ଗ୍ରେଟର ଦେନ୍ ଡି, ତା ମାନେ ନ୍ୟୁମରେଟର ଅଲୱେଜ୍ ଗ୍ରେଟର ଦେନ୍ ଡିନୋମିନେଟର। ତ ଲେଖିଦିଅ ଏଇ ଲାଇନ୍ଟା, ଦ ଭାଲ୍ୟୁ ଅଫ୍ ଇମ୍ପ୍ରପର ଫ୍ରାକ୍ସନ ଇଜ୍ ଅଲୱେଜ୍, ଦ ଭାଲ୍ୟୁ ଅଫ୍ ଇମ୍ପ୍ରପର ଫ୍ରାକ୍ସନ ଇଜ୍ ଅଲୱେଜ୍ ଗ୍ରେଟର ଦେନ୍ ୱାନ୍। କିନ୍ତୁ ଫାର୍ଷ୍ଟ ପ୍ରପର ଫ୍ରାକ୍ସନ କ'ଣ ଥିଲା, ଲେସ୍ ଦେନ୍ ୱାନ୍, ଏଇଟା ହେଇଯିବ କ'ଣ ଗ୍ରେଟର ଦେନ୍ ୱାନ୍, ଜାଣିପାରୁଛ ତ? ଫାର୍ଷ୍ଟ ହେଲା ପ୍ରପର ଫ୍ରାକ୍ସନ ପାଇଁ, ଏଇଟା ହେଲା ଇମ୍ପ୍ରପର ଫ୍ରାକ୍ସନ ପାଇଁ, ଆର ଭାଲ୍ୟୁ ସବୁବେଳେ ଗ୍ରେଟର ଦେନ୍ ୱାନ୍। କେମିତି ଗ୍ରେଟର ଦେନ୍ ହବ, ପ୍ରପର ଫ୍ରାକ୍ସନ ଗୋଟେ ଏକ୍ସାମ୍ପଲ ନିଅ, 5/3 ଗୋଟେ ପ୍ରପର ଫ୍ରାକ୍ସନ, କାହିଁକି ନା ନ୍ୟୁମରେଟର ସବୁବେଳେ ବଡ ଡିନୋମିନେଟର ଠାରୁ, ଯାହାର ନ୍ୟୁମରେଟର ବଡ ଡିନୋମିନେଟର ଠାରୁ
ତାକୁ ଆମେ ଇମ୍ପ୍ରପର ଫ୍ରାକ୍ସନ କହିବା ଯଦି ଡେଫିନେସନ କୁ ଦେଖିବା ତାହେଲେ ଫାଇଭ ବାଇ ଥ୍ରୀ କି ଯଦି ମୁଁ କନଭର୍ଟ କରିଦେବି ଥ୍ରୀ ୱାନ୍ ଯା ଥ୍ରୀ ପ୍ଲସ ଟୁ ଫାଇଭ ବାଇ ଥ୍ରୀ ତାହେଲେ ଏଇଟା କଣ ହେଇଗଲା ନା ହୋଲ ମିକ୍ସ ଫ୍ରାକ୍ସନ ହେଇଗଲା ଏଇଟା ହେଲା ମିକ୍ସ ଫ୍ରାକ୍ସନ ତାହେଲେ ଏ ଯୋଉ ମିକ୍ସ ଫ୍ରାକ୍ସନ ହେଲା ମିକ୍ସ ଫ୍ରାକ୍ସନ ଦେଖ ମୁଁ ତମକୁ ଯେତେବେଳେ ନମ୍ବର ସିଷ୍ଟମ ପଢେଇଥିଲି କହିଥିଲି ଯେ ୱାନ୍ ଆଉ ଟୁ ବାଇ ଥ୍ରୀ ଆକୁ କୋଉଠି ରିପ୍ରେଜେଣ୍ଟ କରିବ ଏ ଲାଇନରେ ସପୋଜ ଏଇଟା ହେଲା ଜିରୋ ୱାନ୍ ଟୁ ଏଇଟା ଯଦି ହେଲା ମାଇନସ୍ ୱାନ୍ ମାଇନସ୍ ଟୁ ଆଉ ଗୋଟେ ବଢେଇ ଦିଅ ଏପଟେ ଯଦି ଥ୍ରୀ ହେଲା ଏ ଲାଇନଟା କୋଉଠି ରିପ୍ରେଜେଣ୍ଟ ହବ ପୁରୁଣା ପିଲା ରଶ୍ମି ଭାଇ କୋଉଠି ହବ ମତେ କହିଲ ୱାନ୍ ପରେ ହବ ସାର ହଁ ସେ ୱାନ୍ ପରେ କାହିଁକି ନା ଦେଖ ଏଠି ହୋଲ ନମ୍ବର ଅଛି ହୋଲ ନମ୍ବର ଅଛି ୱାନ୍ ତ ମତେ ଜିରୋରୁ ୱାନ୍ ଏଠି ଏକ ମିଳିଗଲା ତ ସେକେଣ୍ଡ କେତେ ଅଛି ସେକେଣ୍ଡ ଗୋଟେ ଫ୍ରାକ୍ସନ ଅଛି ଟୁ ବାଇ ଥ୍ରୀ ଟୁ ବାଇ ଥ୍ରୀ ଟା ମୁଁ ଏଇ ପାର୍ଟରୁ ହିଁ ପାଇବି ୱାନ୍ ରୁ ଟୁ ଭିତରେ ପାଇବି ତାକୁ ମୁଁ କଣ କରିବି ଇକ୍ୱାଲ ଥ୍ରୀ ପାର୍ଟ କରିଦେବି ଇକ୍ୱାଲ ଥ୍ରୀ ପାର୍ଟ ହେଲା ଇଏ ଗୋଟେ ପାର୍ଟ ଇଏ ଗୋଟେ ପାର୍ଟ ଇଏ ଗୋଟେ ପାର୍ଟ ତିନିଟା ପାର୍ଟ କରିଦେଲେ ମୋର ଦୁଇଟା ପାର୍ଟ ଦରକାର ତାମାନେ ଏଇଟି ହେଇଗଲା ଟୁ ବାଇ ଥ୍ରୀ ଏପଟ ବାଁପଟ ରହିଲା ୱାନ୍ ୱାନ୍ ପ୍ଲସ୍ ଟୁ ବାଇ ଥ୍ରୀ ତାକୁ ଆମେ ମିକ୍ସ ଫ୍ରାକ୍ସନରେ ୱାନ୍ ହୋଲ୍ ଟୁ ବାଇ ଥ୍ରୀ ବୋଲି କହୁଛେ ତାମାନେ ଏଠି ଦେଖିଲ ତ ସବୁବେଳେ ଗ୍ରେଟର ଦେନ୍ ୱାନ୍ ହଉନି ଇମ୍ପ୍ରପର ଫ୍ରାକ୍ସନ କାହିଁକି ନା ୱାନ୍ ରହିଲା ୱାନ୍ ସହିତ ସମଥିଙ୍ଗ ଫ୍ରାକ୍ସନ ଫ୍ରାକ୍ସନ ରହିଲା ହଉଛି ନା ନାଇଁ ସାର୍ ହଁ ଆର୍ ଗୋଟେ କଥା କହିପାରିବା ଯେ ସେଠି ଯେମିତି ଲେଖିଥିଲେ ଏଠି ବି ଲେଖିପାରିବା ପି ବାଇ କ୍ୟୁ ଗ୍ରେଟର ଦେନ୍ ୱାନ୍ ପି ବାଇ କ୍ୟୁ ଗ୍ରେଟର ଦେନ୍ ୱାନ୍ ଆଉ ଏଠି ସବୁବେଳେ କଣ୍ଡିସନ ରହିବ କ'ଣ ପି ଅଲୱେଜ୍ ଗ୍ରେଟର ଦେନ୍ କ୍ୟୁ ଏ କଣ୍ଡିସନ କିଏ ନ ବୁଝିପାରିଲ ମତେ କୁହ ଆମେ ଆଗକୁ ଯିବା ଆ ପରେ ଆଉ କିଛି ନାହିଁ ଆମେ ଆଗକୁ ଯିବା ମିକ୍ସ ଫ୍ରାକ୍ସନ ତ ତମେ ଜାଣିଛ ମିକ୍ସ ଫ୍ରାକ୍ସନ ଇମ୍ପ୍ରପର ଫ୍ରାକ୍ସନକୁ କନଭର୍ଟ କରାଯାଏ ମିକ୍ସ ଫ୍ରାକ୍ସନକୁ ତା ଦ୍ୱାରା କିଛି ଥିଓରି ନାହିଁ କି ତମକୁ ଖାଲି ହଁ ଯଦି ଗୋଟେ କ୍ୱେଶ୍ଚିନ୍ ଦେଇଦେଇଥିବ ମନେକର ଟ୍ୱେଣ୍ଟି ଟ୍ୱେଣ୍ଟି ୱାନ୍ ବାଇ ଫାଇଭ୍ ଆକୁ କନଭର୍ଟ କର ମିକ୍ସ ଫ୍ରାକ୍ସନକୁ ତ ଏ କ୍ୱେଶ୍ଚିନ୍ ତମେ ପଚାରିବନି ଏଇଟା ମାନେ ବଚୁକା ଖେଳ ତ ଆମେ ଏଠି କ'ଣ କରିବା ପାଞ୍ଚ ଛଅ କୋଡ଼ିଏ ଏକ ଏକୋଇଶ ବାଏ ଫାଇଭ ତ ଫୋର୍ ହୋଲ୍ ୱାନ୍ ବାଇ ଫାଇଭ୍ ଏଇଟା ହେଇଯିବ କନଭର୍ଟେଡ୍ ଫର୍ମ କିମ୍ବା କୌଣସି ଗୋଟେ ଟୁ ହୋଲ୍ ଥ୍ରୀ ବାଇ ସେଭେନ୍ ଦେଇଥିବ କହିବାକୁ ଇମ୍ପ୍ରପର ଫ୍ରାକ୍ସନ୍ କନଭର୍ଟ କର ତାହେଲେ କ'ଣ ହବ ସାତ ଦୁଇ ଚଉଦ ତିନି ସେଭେନଟିନ୍ ବାଇ ସେଭେନ୍ ତ ଇଏ ହେଲା କନଭର୍ଟେଡ୍ ଫର୍ମ ମାନେ ସିମ୍ପ୍ଲିଫିକେସନ୍ଟା ଆକ୍ଚୁଆଲି କ'ଣ ସେଇଟା ବୁଝି ନେଇଗଲେ ଜାଣିପାରିବ ସିମ୍ପ୍ଲିଫିକେସନ ମାନେ ଆମକୁ ସହଜ ଉପାୟରେ ତାକୁ କ'ଣ କରିବାର ଅଛି ସଲ୍ଭ କରିବାର ଅଛି ଯେକୌଣସି ଗୋଟେ ପ୍ରୋବ୍ଲେମକୁ ସେ କ'ଣ ହେଇପାରେ ନମ୍ବର ସିଷ୍ଟମରୁ କ୍ୱେଶ୍ଚିନ୍ ହେଇପାରେ ଡେସିମାଲରୁ କ୍ୱେଶ୍ଚିନ୍ ହେଇପାରେ କିମ୍ବା ଫ୍ରାକ୍ସନରୁ କ୍ୱେଶ୍ଚିନ୍ ହେଇପାରେ ଫ୍ରାକ୍ସନ କହିଲେ ତ ସବୁ ଫ୍ରାକ୍ସନକୁ ବୁଝାଉଛି ଡେସିମାଲ ଫ୍ରାକ୍ସନ ହଉ କଣ୍ଟିନ୍ୟୁଅସ୍ ହଉ କଣ୍ଟିନ୍ୟୁଅସ୍ ଫ୍ରାକ୍ସନ ହଉ କିଛି ବି ହେଇପାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସବୁବେଳେ ହେଉଛି ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବା ଆଇଡେଣ୍ଟିଟି ଲେଖିଦେଇପାରିବ ଆଲଜେବ୍ରିକ୍ ଆଇଡେଣ୍ଟିଟି ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ପାର୍ଟଟି ତମର ତ ଆଧୁରୁ ଗୋଟେ କ୍ୱେଶ୍ଚିନ୍ ମିଳିବ ସପୋଜ୍ ମାନେ ଫ୍ରାକ୍ସନକୁ ଆରେଞ୍ଜମେଣ୍ଟ କରିବା ପାଇଁ ହଉ କିମ୍ବା ଆଡ଼ିସନ କରିବାକୁ ହଉ ସବଟ୍ରାକ୍ସନ କରିବା ହଉ ମିଳିବ କିନ୍ତୁ ମାନେ ଗ୍ୟାରେଣ୍ଟି ଏଇଟା ଆଲଜେବ୍ରିକ୍ ଆଇଡେଣ୍ଟି ଉପରୁ କ୍ୱେଶ୍ଚିନ୍ ମିଳିବ ତ ମୋ କହିବା କଥା ମୁଁ ସେଠି କାହିଁ ସେ କ୍ୱେଶ୍ଚିନ୍ ଥରେ କରିବି ଏଇଠି କାହିଁ ଏକାଥରେ କରେଇ ଦେଇକି ତମକୁ କହିଦେବି କି ସିମ୍ପ୍ଲିଫିକେସନ ଅଣ୍ଡରରେ କୋଉଟା ନମ୍ବର ସିଷ୍ଟମରୁ ଆସୁଛି କୋଉଟା ଡେସିମାଲରୁ ଆସୁଛି କୋଉଟା ଫ୍ରାକ୍ସନରୁ ଆସୁଛି କୋଉଟା ଆଲଜେବ୍ରିକ୍ ଆଇଡେଣ୍ଟିରୁ ଆସୁଛି ଯଦି କହିଦେଲି ତ ମୁଁ କ୍ଲିୟର ହେଇଯିବ ଏସନ ସାର୍ ସାର୍ ଯେତିକି ଆମେ ଯେତିକି ପଢେଇଲେ ତା ଉପରୁ କଣ ଡାଉଟ ଅଛି ମତେ କୁହ ମୁଁ ନେକ୍ସଟ ମୁଭ୍ କରିବି ଡାଇରେକ୍ଟ ଏକାଥରେ ଆଲଜେବ୍ରିକ୍ ଆଇଡେଣ୍ଟିଟିର ବେସିକ୍ ଫର୍ମୁଲା ଗୁଡ଼ା କହିଦେଇକିରି ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା ବହୁତ କ୍ୱେଶ୍ଚିନ୍ ଅଛି ପ୍ରାକ୍ଟିସ୍ କରିବାକୁ ମେ ବି ଆଜି ନ ସରିପାରେ ତା ଡାଉଟ୍ ବି ଆମର ଅଛି ସେ ଡାଉଟ୍ ଗୁଡ଼ାକୁ ଏଇଠି ମୁଁ ଯେତେବେଳେ କହିବି କଣ୍ଟିନ୍ୟୁଅସ୍ ଫ୍ରାକ୍ସନ ଆଉ ଯେତେବେଳେ ଆସିବ ସେଠିକି କହିଦେବି ସେ ଡାଉଟ୍ ଏପଟେ ମଲ୍ଟିପ୍ଲାଏ ଡିଭିଜନ ଚିତ୍ତରଞ୍ଜନର ଥିଲା ଡାଉଟ୍ କହିଦେବି ତ ମୁଁ ଭାବୁଛି ଆଧୁରୁ ଆଉ କିଛି ଡାଉଟ୍ ନଥିବ ଆଚ୍ଛା ତାହେଲେ ଲେଖିବା କ'ଣଟା ନା ଆମ ଯୋଉଟା କହିଥିଲି କି ଭି ବି ଓ ଡି ବଥ୍ ଏମ୍ ଏ ଏସ୍ ଆକ୍ଚୁଆଲି ଭି ହେଉଛି କ'ଣ ଭିକୁ କ'ଣ କୁହାଯାଏ ନା ଭର୍ଣ୍ଣାକୁଲମ୍ ଅର ବାର୍ ବୋଲି ଆମେ କହିବା ଯେମିତି ଗୋଟେ ନାଇନ୍ ମାଇନସ୍ ଫାଇଭ୍ ଉପରେ ଏମିତି ବାର୍ ଥାଏ ତାମାନେ ଫାଷ୍ଟ ଅପରେସନ୍ ହବ କିଏ ଯେତେବେଳେ ସିମ୍ପ୍ଲିଫିକେସନ୍ କରିବା ଫାଷ୍ଟ ଅପରେସନ୍ ହବ ଭର୍ଣ୍ଣାକୁଲର ବା ବାର୍ ଯାହା ଉପରେ ବି ବାହାରୁ ଥିବ ସିଏ ଆଗ କ'ଣ ହବ ନା ସିମ୍ପ୍ଲିଫାଏ କରାଯିବ ସେକେଣ୍ଡ ଆସିବ କ'ଣ ନା ବ୍ରାକେଟ୍ ଆକୁ କୁହନ୍ତି ବ୍ରାକେଟ୍ ବିଭିନ୍ନ ପ୍ରକାର ଅଛି ସ୍କୋୟାର ବ୍ରାକେଟ୍ ଥାର୍ଡ ହେଲା ସର୍କୁଲାର ତ ଏଇ ବ୍ରାକେଟ୍କୁ ଆଗ ଯେତେ ଗୁଡ଼ିଏ ବ୍ରାକେଟ୍ ଥିବ ବି ଆମକୁ ତାକୁ କନଭର୍ଟ କରିବାକୁ ପଡ଼ିବ ସିମ୍ପ୍ଲିଫାଏକୁ ତାମାନେ ବି ଫର୍ ବ୍ରାକେଟ୍
ओ हला ओ मीन्स ऑफ ऑफ मीन्स वन टाइप ऑफ मल्टीप्लाई तो मन जिंदु कह जाय थे 5 बाय 9 ऑफ 365 तो ऑफ मीन्स इट हम छी मल्टीप्लाई ए मल्टा माने ऑफ मल्टीप्लाई ता आगो करा जीवो और नॉर्मली डायरेक्ट जो मल्टीप्लाई देथबो सेटा पछर करा जीवो और डी फॉर के कहबो डिवीजन डिवीजन एम फॉर मल्टीप्लाई ए फॉर एडिशन एस फॉर सबट्रैक्शन सबट्रैक्शन आकु मन जदि न रखि पारछो ओडिया रे भी मन रखितो कोन ब र ह गु मी फे बंधनी माने एउटु आछ एउटु त भीटा नाही ओडियाटा एउटु आछ बंधनी र मिनसि गुणन ह मिनसि हरण गु मिनसि गुणन एंति जोडा थाय मिश्रण फेडाण हला ए दिन रोटा मन रखले आमे बे जिबा आ बाटरे कोठे अटकिवाने ए क्वेश्चन रे आंसर देतो हाँ ये क्वेश्चन की कैलकुलेशन करने को दरकार ना कहीं आम देखीदे ए प्लस बी रोल स्क्वायर ये प्लस अच्छे ये सब इम्पोर्टेंट हूँ ये प्लस टी कौन अच्छे देखार अच्छे ए माइनस बी रोल स्क्वायर अच्छे आम जानचे दीटा को दीटा को जब फॉर्मूला नंबर वन फॉर्मूला नंबर टू को आड कर दिया रिजल्ट आस टू होल इन टू ए स्क्वायर प्लस बी स्क्वायर रिजल्ट एवं देख ते कौन अच्छे ये माइंड कैलकुलेशन हो जे मोर फर्मुलाटा आंसर कौन हम टू होल इंटू ए स्क्वायर प्लस बी स्क्वायर आसो तले कौन अच्छे ना ए स्क्वायर अच्छी और बी स्क्वायर अच्छी तेमें ए स्क्वायर बी स्क्वायर ये कटिगले रू जदि तले टू भी अच्छी तेल टू टू कटिज रत ए स्क्वायर प्लस बी स्क्वायर आ क्वेश्चन बहुत कम दिए ए स्क्वायर प्लस बी स्क्वायर ए क्वेश्चन को बहुत कम दिए जोटा कि मिसेक मानते तार ए रोयर बी रोयर बाहर कर मिसेक लिखा पड़ो रेयरली आसे बेले बेले आसे सब नो आ सब क्वेश्चन आसे ये टाइप जोटा कि तले सेम नंबर डिविजन हो लास्ट को आंसर रोक टू से तो तुमको फर्मूला देला ना के जल्दी तुम कर देखा जा जीरो पॉइंट वन स्क्वायर जीरो पॉइंट जीरो वन स्क्वायर आउ गए रहा जीरो पॉइंट जीरो जीरो वन स्क्वायर तार डिवाइडेड दे थी जीरो पॉइंट जीरो वन स्क्वायर प्लस जीरो पॉइंट जीरो जीरो वन स्क्वायर प्लस जीरो पॉइंट जीरो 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 वन स्क्वायर तार रूट ओवर दे थी ये क्वेश्चन किए सामना कर हेलो समस्त देखी पर ना ठीक है सर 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 समस्त देखी पर तो सर हां के जने लेफ्ट है आज्ञा सर ये क्वेश्चन की केमति सॉल्व करियो मुई टिक को बदे काली पदिन पदिन पढेला बले बदे कहितली क्वेश्चन देखु देखु तमे कोन कर आखी बुझी के 10 मार देंगे रेसिबो कहितली सर कहित हां केमति आकु आखी बुझी के 10 मार दे छी देखो मु गोटे दिन से कहितली सपोज मन कर ऊपर 0.1 अछि यदि तले 0.1 अछि तले तले आंसर कोन हो 1 हो कहीं सामान डेसिमल डेसिमल पर सामान ए डेसिमल पर सामान डिजिट अच्छे तेणु वन हम जदि सपोज 0.1 अच्छे ये 0.01 अच्छी तेल आम कौन करवा ना 1/0.1 हम तमें तले गोटे बढ़ीगला ऊपर गोटे गोटे ये गोटे गोटे कटिगला यहाँ राइट साइड को मुव करगला गोटे बढ़ीगला तो ऊपर ये केस रे ही सेया है देख ये केस रे देख प्रति इंडिविजुअल नंबर को ऑब्जर्व करो देख फास्ट कौन अच्छी तुम फास्ट कौन अच्छे 0.1 स्क्वायर तले देख 0.01 स्क्वायर अच्छे एस नो 0.01 स्क्वायर अच्छे अच्छा जब 0.01 स्क्वायर अच्छे मुझे यही फर्माट को कनवर्ट करा चाहिए सब मन रख ये तलटा को डिनोमिनेटर टा को कनवर्ट कर अच्छा मु मन कर मत 0.01 मो पाखे अच्छी क्वेश्चन तो मत यही फर्माट आज 0.1 फर्माट को कनवर्ट कर तो मुझे कौन करी कौन करी मत क्वेश्चन अच्छी एति तो देखा जा क्वेश्चन अच्छे ये तो मत फर्म को कनवर्ट कर तो मुझे जगह कौन कर ना 0.1 डिवाइडेड बाय 10 कर तुम जान तुम जान मन कर 1/10 के 0.1 ऐसे न जदि जदि 0.1 अच्छी डिवाइडेड बाय 10 है कौन हो 0.01 मैंने जिते डिवाइडेड होते लेफ्ट साइड को गोटे लेखा मुव करुव डेसिमल पॉइंट देख ये कि नाला गोटे जीरो अच्छे से गोटे जीरो गोटे नंबर पूर्व रहा
ଦେଖ ଉପରେ ଗୋଟେ ଅଛି ପୁଣି ତଳେ ଡିଭାଇଡେଡ୍ ହେଲା ତାମାନେ ଦିଟାକୁ ହେଇଗଲା ଉପରେ ଅଲରେଡି ଗୋଟେ ଅଛି ତଳେ ପୁଣି ଗୋଟେ ଡିଭାଇଡେଡ୍ ହେଲା ଦିଟା ହେଇଗଲା ତାମାନେ ମୁଁ ଏଇ ଫର୍ମୁଲା ଲେଖିପାରିବି ଯେ ମତେ ଏଇ ଯୋଉ ନମ୍ବରଟାକୁ ମୁଁ ଏଇ ଫର୍ମୁଲା ଲେଖିପାରିବି ଜିରୋ ପଏଣ୍ଟ ୱାନ୍ ଡିଭାଇଡେଡ୍ ବାଇ ଟେନ୍ ଲେଖିପାରିବି ନା ନାହିଁ ଏକା କଥା ଲେଫ୍ଟ ସାଇଡ୍ ଭାଲ୍ୟୁ ଯାହା ରାଇଟ୍ ସାଇଡ୍ ଭାଲ୍ୟୁ ସେ ୟାକୁ ଯଦି ସଲ୍ଭ କରାଯାଏ ଏତିକି ଆସିବ ନା ତାହେଲେ ତାମାନେ ଦେଖ ଉପରେ ଜିରୋ ପଏଣ୍ଟ ଜିରୋ ୱାନ୍ ଆସିଗଲା ସେମିତି ମୁଁ ଯଦି ସବୁ ନମ୍ବର ଇଏ ଉପରେ ଅଛି ଜିରୋ ପଏଣ୍ଟ ଜିରୋ ୱାନ୍ ଅଛି ତଳେ ଅଛି ଏତିକି ତାମାନେ ମୁଁ ସେ ଜିରୋ ପଏଣ୍ଟ ଜିରୋ ୱାନ୍ ରେ ଡିଭାଇଡେଡ୍ ଟେନ୍ କରିଦେଲେ ଏଇ ନମ୍ବରଟା ଆସିଯିବ ଏଇ ନମ୍ବରଟା ବି ସେମିତି ଆସିଯିବ ଉପରେ ତିନିଟା ଡିଜିଟ୍ ଅଛି ତଳେ ଚାରିଟା ଡିଜିଟ୍ ଅଛି ଡେସିମାଲ୍ ପରେ ତ ତାମାନେ ମତେ ଏଇ ଡିଜିଟ୍ଟାକୁ ଉପର ଡିଜିଟ୍ଟାକୁ ଲେଖିକିରି ତା ତଳେ ଡିଭାଇଡେଡ୍ ଟେନ୍ କରିଦେଲେ ମତେ ତଳ ଡିଜିଟ୍ଟା ଆସିଯାଉଛି ଏଇଟାକୁ ମନେ ରଖିଦିଅ ବାସ୍ ଯଦି ଦଶ ଆସୁଛି ତାହେଲେ ଯଦି ରୁଟ୍ ଓଭର୍ ଅଛି ତାମାନେ ଭାବିନିଅ ସେଇଟା ଶହେ ଶହେର ରୁଟ୍ ଓଭର୍ ହେଉଛି ଦଶ ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ମ୍ୟାକ୍ସିମମ୍ କେସ୍ରେ ହେଉଛି ଦଶ ହିଁ ତାର ଆନ୍ସର୍ ଆସେ ଏଇଟାକୁ ମନେ ରଖିବା କଥା କହୁନି ଏଇଟାକୁ ନଜର କରିବ ଯେ କ୍ୱେଶ୍ଚିନ୍ କ'ଣ ଅଛି ଯେତେ ବଡ଼ ନମ୍ବର ଯାହା ଯାହା ଜିରୋ ଜାଗାରେ ୱାନ୍ ୱାନ୍ ଥାଉ ୱାନ୍ ଜାଗାରେ ଫାଇଭ୍ ଥାଉ କିଛି ବି ଥାଉ ତାର ବେସିକ୍ ସଲ୍ଭଟା କେମିତି ହେଉଛି ମୁଁ ଦେଖେଇ ଦେଉଛି ତାପରେ ଆମେ ଯିବା ଆଗକୁ ଯିବା କ'ଣ ସର୍ଟ କେମିତି ସର୍ଟରେ ଆପ୍ଲାଏ କରିବା କେମିତି ଜାଣିବା ବେସିକ୍ ହେଉଛି ଏଇଆ ଯେ ଯାହା ଅଛି ମୁଁ ସେୟା ଲେଖିଲି ଆର୍ ସ୍କୋୟାର୍ ପ୍ଲସ୍ ଜିରୋ ପଏଣ୍ଟ ଜିରୋ ୱାନ୍ର ସ୍କୋୟାର୍ ପ୍ଲସ୍ ଜିରୋ ପଏଣ୍ଟ ଜିରୋ ଜିରୋ ୱାନ୍ର ସ୍କୋୟାର୍ ମୁଁ ଲେଖିଲି ତ ଡିଭାଇଡେଡ୍ ବାଇ ଏବେ ମୁଁ କ'ଣ କରିବି ନା ଜିରୋ ପଏଣ୍ଟ ୱାନ୍ ଡିଭାଇଡେଡ୍ ବାଇ ଟେନ୍ ସ୍କୋୟାର୍ ତ ପ୍ଲସ୍ ଜିରୋ ପଏଣ୍ଟ ଜିରୋ ୱାନ୍ ଡିଭାଇଡେଡ୍ ବାଇ ଟେନ୍ ତାର ସ୍କୋୟାର୍ ପ୍ଲସ୍ ଉପରେ ଯାହା ଥିଲା ସେୟା ଲେଖିକିରି ଖାଲି ଗୋଟେ ନାଗା ଡିଭାଇଡେଡ୍ କରୁଛି ଜିରୋ ପଏଣ୍ଟ ଜିରୋ ଜିରୋ ୱାନ୍ ଡିଭାଇଡେଡ୍ ବାଇ ଟେନ୍ ହେଇପାରିବ ନା ନାହିଁ ଏବେ କ'ଣ କରିବ ଏବେ କ'ଣ କରିବ ନା ଦେଖ ସମସ୍ତଙ୍କର ଦଶ ଅଛି ଆଉ ଦଶର ସ୍କୋୟାର ବି ଅଛି ସବୁଠି ତାମାନେ ଦଶର ସ୍କୋୟାର ହେଲା ଶହେ ୱାନ୍ ମାନେ ଏଇଟାକୁ ଏଇଟା ଉପରେ କ'ଣ ହେଲା ଦେଖ ଉପରେ ଯାହା ମନେକର ମୁଁ ଆଉ ଲେଖୁନି ଉପରେ ଯାହା ଥିଲା ମୁଁ ସେୟାର ରହିଲା ତାମାନେ ୱାନ୍ ବାଏ ହଣ୍ଡ୍ରେଡ୍ କମନ୍ ନେଇଗଲା ପରେ ବି କ'ଣ ଆସୁଛି ଉପରେ ଯାହା ଥିଲା ତଳେ ସେୟା ଆସୁନି ମୁଁ ସବୁଥିରୁ ହଁ ସବୁଥିରୁ ମୁଁ କହିଲି ସବୁଥିରୁ ଏ ଦଶକୁ ବାହାର କରି ଆଣିଲି ଯେହେତୁ ସ୍କୋୟାର ଅଛି ଦଶ ବାହାରିଗଲା ପରେ ସେଇଟା କ'ଣ ହେଇଯିବ ଶହେ ହେଇଯିବ ତାମାନେ ୱାନ୍ ବାଇ ଶହେ ଏଠି ବି ଅଛି ୱାନ୍ ବାଇ ଶହେ ଆ ପାଖରେ ବି ଅଛି ୱାନ୍ ବାଇ ଶହେ ତାହେଲେ ୱାନ୍ ବାଇ ଶହେକୁ ମୁଁ କମନ୍ ନେଇଗଲି ହୋଲ୍ କମନ୍ କରିଦେଲି ତାମାନେ ବର୍ତ୍ତମାନ ତମ ପାଖରେ ରହିଯିବ କେତେ ଜିରୋ ପଏଣ୍ଟ ୱାନ୍ର ସ୍କୋୟାର୍ ପ୍ଲସ୍ ଜିରୋ ପଏଣ୍ଟ ସରି ଜିରୋ ପଏଣ୍ଟ ଜିରୋ ୱାନ୍ର ସ୍କୋୟାର୍ ପ୍ଲସ୍ ଜିରୋ ପଏଣ୍ଟ ଜିରୋ ଜିରୋ ୱାନ୍ର ସ୍କୋୟାର୍ ଏତିକି ରହିଯିବ ନା ନାହିଁ ତ ଉପରେ ତ ସେଇଆ ଅଛି ତଳ ତ ସେଇଆ ଅଛି ଏବେ ଦୁଇଟା କଟିଗଲେ ୱାନ୍ ଏ ଶୁଣ ଉପରେ ଯେତିକି ଅଛି ତଳେ ସେତିକି ଅଛି ଦୁଇଟା କଟିଗଲେ ୱାନ୍ ତା ମାନେ କେତେ ରହିଲା ୱାନ୍ ବାଇ ୱାନ୍ ବାଇ ହଣ୍ଡ୍ରେଡ୍ ରହିଲା ତାର କ'ଣ ଅଛି ରୁଟ୍ ଓଭର୍ ଅଛି ତାହେଲେ ୱାନ୍ ବାଇ ଇଣ୍ଟୁ ହଣ୍ଡ୍ରେଡ୍ ବାଇ ୱାନ୍ ରହିଲା ତାର ରୁଟ୍ ଓଭର୍ ଅଛି ତାହେଲେ ଦଶ କି ନ ବୁଝିପାରିଲ ସୁକୁମାର ଭାଇ ବୁଝିଲ ରଶ୍ମି ଭାଇ ସାର୍ ଶୁଭଶ୍ରୀ ମ୍ୟାଡମ୍ ଦେଖ ଗୋଟେ ଜିନିଷ ହଉଛି ପଢିଲା ବେଳେ ହଜାର ଥର ଡାଉଟ ଆସିବ ମୁଁ କହିଦେବି ଏ କ୍ୱେଶ୍ଚିନ୍ କୁ କଣ କରିବ ଏ କ୍ୱେଶ୍ଚିନ୍ ଫାର୍ଷ୍ଟ ଏଇଠି ଟେକ୍ନିକ ଏଇଠି ଅଛି ମୁଁ ଯୋଉ ଆମେ ଯୋଉ ପଢିଥିଲେ ଯେ ଭର୍ନାକୁଲାର କିମ୍ବା ବାର ତାମାନେ ଆକୁ ଆଗ ସଲ୍ଭ କରିବ ଏଇଟା କେମିତି ସଲ୍ଭ ହବ ଦେଖ ପୂର୍ବରୁ ମାଇନସ ଅଛି ପରେ ବି ମାଇନସ ଅଛି ତାମାନେ ଏଇଟା କଣ ହବ ଆକ୍ଚୁଆଲି କହିଲ ଦେଖିବା ଏ ମାଇନସ ତ ଦେଖିବ ନାହିଁ ଯେତେବେଳେ ବାର୍କୁ ସଲ୍ଭ କରୁଥିବ କେବଳ ଏତିକି ହିଁ ନବ ସେ ପୂର୍ବରୁ ମାଇନସ ଥାଉ ପ୍ଲସ୍ ଥାଉ ମଲ୍ଟିପ୍ଲାଏ ଥାଉ ଡିଭିଜନ ଥାଉ ଏତିକି ଯଦି ଜାଣିପାରିଲ ତାହେଲେ ଆଉ କିଛି ଅସୁବିଧା ନାହିଁ ତାହେଲେ କେତେ ହବ ଆଚ୍ଛା ଆକୁ ସଲ୍ଭ କେମିତି କରିବ ନା ଆକୁ ଥରୁଟିଏ ଲେଖିଦବ ଖାଲି ଏ କ୍ୱେଶ୍ଚିନ୍ଟାକୁ ଯଦି ଥରୁଟିଏ ଲେଖିଦବ ନହେଲେ ଯଦି ପେପର ପେନ୍ ପେପର ଯଦି ୟୁଜ୍ ନ କର ଆମର କ୍ୱେଶ୍ଚିନ୍ ଲେଖା ହେଇଥିବ ତା ତଳେ ହିଁ ସଲ୍ଭ କରି ଚାଲିବ ଏ ଦୁଇଟାକୁ ସଲ୍ଭ କଲେ କେତେ ୱାନ୍ ପାଞ୍ଚ ମାଇନସ୍ ୱାନ୍ ଚାରି ଛଅ ମାଇନସ୍ ଚାରି ଦୁଇ ତିନି ମାଇନସ୍ ଏକ ତିନି ମାଇନସ୍ ଦୁଇ ଏକ ଦୁଇ ମାଇନସ୍ ଏକ ଏକ ଜାଣିହେଲା ନା ହେଲା ନାଉଥରୁ କହିବି ଦେଖ ଏ କ୍ୱେଶ୍ଚିନ୍ଟାକୁ କେମିତି ସଲ୍ଭ କରିବ ଏ କ୍ୱେଶ୍ଚିନ୍ଟା ତମର କ୍ୱେଶ୍ଚିନ୍ ପେପର ଲେଖାଥିବ ତମେ କ୍ୱେଶ୍ଚିନ୍ ପେପର ହିଁ ଡାଇରେକ୍ଟ ଟିକେ ଟିକେ ନାକୁ ଗାରେଇ ଦବ ଆରି ଉପରେ ବାର ଅଛି ନା ତ ଏଠି ବାର ଅଛି ମାନେ ଏଇ ଦୁଇଟା ହିଁ କେବଳ ଅପରେସନ୍ ହବ ଚାରି ତିନି ଗଲେ ଏକ ଦେଖ ତା ପୂର୍ବରୁ ମାଇନସ୍ ଅଛି ପାଞ୍ଚରୁ ଏକ ଗଲେ ଚାରି ଏଠି ମାଇନସ୍ ଅଛି ଛଅରୁ ଚାରି ଗଲେ ଦୁଇ
ଏଠି ମାଇନସ୍ ଅଛି, ତିନି ଦୁଇ ଗଲେ ଏକ, ଏଠି ମାଇନସ୍ ଅଛି, ଦୁଇରୁ ଏକ ଗଲେ ଏକ, ଆନ୍ସର୍ ହବ ଏକ। ବାରମ୍ବାର ବାରମ୍ବାର ଗୋଟେ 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 ଲାଇନ୍ ଲେଖିବାର ନାହିଁ କି ପାଞ୍ଚ ଲାଇନ୍ ଦଶ ଲାଇନ୍ କରିବାର ନାହିଁ, ସେ ଗୋଟେ ଲାଇନ୍ ତଳେ ହିଁ ସ୍ମଲ୍ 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 କଲ ସର୍ଟରେ ଲେଖି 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 ଯିବ, ବୁଝିଲା ନା ବୁଝିଲାନି? ତାହେଲେ ଠିକ ଅଛି। ଆଉ ଗୋଟେ ଭେରାଇଟି କ୍ୱେଶ୍ଚିନ୍ ଆମେ ଦେଖିଦେବା ଟିକେ, କେତେ ଯେତେଟା ଭେରାଇଟି କ୍ୱେଶ୍ଚିନ୍ ଦେଉଛି ତମେ ସେଇଭଳିଆ ଭେରାଇଟି ଖୋଜିବ, ସେଇ ରିଲେଟେଡ୍ ଦୁଇ ଚାରିଟା ଯାଇକି କରିବ, ଦୁଇ ଚାରିଟା ଲେଖା ସବୁଥିରୁ କଲେ ତମର କ୍ୱେଶ୍ଚିନ୍ ହେଇଯିବ। ଆଚ୍ଛା ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ଏୟା ଯେ ଏ ମାଇନସ୍ ବି ର କ୍ୟୁବ୍ ପ୍ଲସ୍ ବି ମାଇନସ୍ ସି ର କ୍ୟୁବ୍ ପ୍ଲସ୍ ସି ମାଇନସ୍ ଏ ର କ୍ୟୁବ୍ ଡିଭାଇଡେଡ୍ ବାଏ ସିକ୍ସ ଏ ମାଇନସ୍ ବି ବି ମାଇନସ୍ ସି ସି ମାଇନସ୍ ଏ, ତ ଆନ୍ସର୍ କ'ଣ ଆସିବ କୁହ? ଆଚ୍ଛା ଏଇ କ୍ୱେଶ୍ଚିନ୍ କରିବା ପୂର୍ବରୁ ଏଇଟା ଟିକେ ଟାଇମ୍ ଲାଗିବ, ମୁଁ ତାର ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ମୁଁ ଦଉଛି। ତ ରିଲେଟେଡ୍ କ୍ୱେଶ୍ଚିନ୍ ଟା ହଉଛି ଏଇଆ ଯେ ସପୋଜ ପଚିଶ ର କ୍ୟୁ ପ୍ଲସ୍ ମାଇନସ୍ ବାର ର କ୍ୟୁ ପ୍ଲସ୍ ମାଇନସ୍ ତେର ର କ୍ୟୁବ୍, ହେଲା ମାଇନସ୍ ତେର କ୍ୟୁବ୍, ଏଠି ତଳେ ଦେଲି ହଁ ତଳେ ଦେଲି ତଳେ ଦେଇଦେଉଛି ସପୋଜ ପଚିଶ ଇଣ୍ଟୁ ଟୁଏଲ୍ଭ ଇଣ୍ଟୁ ମାଇନସ୍ ତେର, ଏଇଟା ଇଣ୍ଟୁ ଅଛି, ଏଇଟା ଥ୍ରୀ ଅଛି, ମୁଁ କ୍ୱେଶ୍ଚିନ୍ରେ ଗୋଟେ କଥା କହିଥିଲି ଇଫ୍ ଏ ପ୍ଲସ୍ ବି ପ୍ଲସ୍ ସି ଯଦି ଜିରୋ ହୁଏ ଦେନ୍ ଏ କ୍ୟୁ ପ୍ଲସ୍ ବି କ୍ୟୁ ପ୍ଲସ୍ ସି କ୍ୟୁ ଇକ୍ୱାଲ୍ ହବ କେତେ ଥ୍ରୀ ଏ ବିସ୍, ଏ ସର ତାହେଲେ ଦେଖ ଏ ତିନିଟା ଯାକ ଜିରୋ ନାହିଁ, ପଚିଶ ମାଇନସ୍ ବାର ମାଇନସ୍ ତେର ଇକ୍ୱାଲ୍ କେତେ ଜିରୋ, ଜିରୋ ଅଛି ନା ନାହିଁ? ତ ଜିରୋ ଯଦି ଜିରୋ ଅଛି ତାହେଲେ ଆମର ରେଜଲ୍ଟ କ'ଣ ଆସିଯିବ ଥ୍ରୀ ଏବିସି, ଦେଖ ତଳେ ବି ଥ୍ରୀ ଏବିସିରେ ଫର୍ମୁଲା ଅଛି, ତଳେ ବି ଥ୍ରୀ ଏବିସି ଅଛି, ଉପରେ ବି ଥ୍ରୀ ଏବିସି ହେଇଯିବ, ତ ଆନ୍ସର୍ କ'ଣ ହବ? ୱାନ୍, ମୁଁ ଏବେ ଏ ଥ୍ରୀଟା କାଟି ଦଉଛି, ଆନ୍ସର୍ କ'ଣ ଆସିବ? ଏବିସି ଏବିସି ହବ ଥ୍ରୀ, ତ ଏ ଟାଇପ୍ର କ୍ୱେଶ୍ଚିନ୍ ବି ଆମେ ଏ ଟାଇପ୍ର କ୍ୱେଶ୍ଚିନ୍ ବି ଫେସ୍ କରିବ, ମାନେ ଏଇଟା କ୍ୟୁବ୍ରେ ତିନିଟା କଣ୍ଡିସନ ଦଶ ନଅ ନମ୍ବର ନଅ ନମ୍ବର ଦଶ ନମ୍ବର ଯେଉଁ ଫର୍ମୁଲା ଲେଖା ହେଇଥିଲା ସେ ନଅ ନମ୍ବର ଦଶ ନମ୍ବର ଫର୍ମୁଲାରେ ତମର ଅଛି ଯେ ଏ ଜିନିଷଟା ଅଛି, ଯଦି ତିନିଟାକ ଆଡ୍ କରୁଥିଲେ ଯଦି ଜିରୋ ହେଇଯାଉଛି ଦେନ୍ ଆନ୍ସର୍ ହବ ଥ୍ରୀ ଏ ବି ସି, ବାକି ଏବେ ଦେଖିବାର ଅଛି ତଳେ କ'ଣ ଅଛି, ଯଦି ଏ ବି ସି ଥାଏ ତାହେଲେ ଆନ୍ସର୍ ଥ୍ରୀ, ଯଦି ଥ୍ରୀ ଥାଏ ତାହେଲେ ଆନ୍ସର୍ ଏ ବି ସି। ଫାର୍ଷ୍ଟ ମୁଁ ହଁ ଯେତେବେଳେ ମାଇନସ୍ ଅଛି ତାହେଲେ ଅପର ଟର୍ମ ନବ, ଯେତେବେଳେ କ'ଣ ହବ ଲାଷ୍ଟ ଟର୍ମ ନବ, ତାହେଲେ ଫାର୍ଷ୍ଟ ନ୍ୟୁମରେଟର ନବ ତାର ଏଠି ଡିନୋମିନେଟର ନବ, ଡିନୋମିନେଟର ତାମାନେ ଫାର୍ଷ୍ଟ ନ୍ୟୁମିନେଟର ଲାଷ୍ଟ ଡିନୋମିନେଟର ତାମାନେ ୱାନ୍ ବାଇ ଏନ୍ ହେଇଯିବ ଆମର ଆନ୍ସର, ତ ଏ ଟାଇପ୍ର କ୍ୱେଶ୍ଚିନ୍ କେବେ ଭୁଲିବନି। ମନେକର କ୍ୱେଶ୍ଚିନ୍ ଏ ଟାଇପ୍ର ଅଛି ଥ୍ରୀ ହୋଲ୍ ଇଣ୍ଟୁ ୱାନ୍ ବାଇ ଫୋର୍ ପ୍ଲସ୍ ଫୋର୍ ହୋଲ୍ ଇଣ୍ଟୁ ୱାନ୍ ବାଇ ସିକ୍ସ ପ୍ଲସ୍ ୱାନ୍ ହୋଲ୍ ଇଣ୍ଟୁ ଟୁ ବାଇ ହଁ ହଁ କୁହ ଦେଖୁଛି ଆସିଯିବ, ଦେଖ ଟିକେ ୱେଟ୍ କରିଦିଅ ଆସିଯିବ। ଆସିନି ଯ
କିଛି ହଉଛି ଆସି ଯାଇଥିବ ଆସିଲା କି ନାଇଁ ହଉ ନାଇଁ ଗୋଟେ କାମ କର ଥାଉ ଆଜି ଏତିକି ଥାଉ ସେ ଆଜି ନେଟୱାର୍କ ସ୍ଲୋ ରହୁଛି।